ଏରସମା ବ୍ଲକ ଚଟୁଆ ପଞ୍ଚାୟତ ମା ତାରିଣୀଙ୍କ 19ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ମା ତାରିଣୀଙ୍କ ନୀତିନିୟମ ଅନୁସାରେ ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା, ଭଜନ କୀର୍ତ୍ତନ ସହିତ ମାଙ୍କ ନୂତନ ବସ୍ତ୍ର ପରିଧାନ ସହିତ ରାଉଳ ମାଙ୍କ ବେଢ଼ା ଚାରିପଟେ ବୁଲିବା ସହିତ ଝାମୁଯାତ୍ରା ହୋଇଥିଲା। ରାଉଳ ନିଆଁ ଉପରେ ଚାଲିଥିଲେ। ଆଖପାଖରେ ଝାମୁଘଣ୍ଟ ନଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ମା ତାରିଣୀ କମିଟି ତରଫରୁ 100ରୁ ଉର୍ଦ୍ଧ ବୃଦ୍ଧାବୃଦ୍ଧିମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ନିଲାମ ଭୋଗ ଲଡ଼ୁକୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଜନତାର ଯୁବ ସଭାପତି ପାର୍ଥସାରଥୀ ରାଉତ 18,000 ଟଙ୍କା ଦେଇ ନେଇଥିଲେ। ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ କାଳିଆ ଯୋଜନା ଅଧ୍ୟକ୍ଷ ଶାରଦା ପ୍ରସନ୍ନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗାୟକ ସୁଶାନ୍ତ ନାଥ ପାଲା 3 ଦିନ ପରିବେଷଣ କରିଥିଲେ। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।